ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗଣେଶ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନଙ୍କୁ ଖରିଫ ଧାନ ଚାଷ ଯୋଉମାନେ କରୁଛନ୍ତି ସେମାନେ କିପରି ବିକ୍ରୟ କରିବେ ଆଉ ନୂଆ ଚାଷୀ ଯୋଉମାନେ ଅଛନ୍ତି ସେମାନେ ନୂଆ ରେଜିଷ୍ଟ୍ରେସନ କିପରି କରିବେ, ଫର୍ମ କିପରି କରିବେ, ଅନଲାଇନ ଆବେଦନ କିପରି କରିବେ ବିକ୍ରି ପାଇଁ, ଧାନ ବିକ୍ରି ପାଇଁ। ଏ ଭିଡ଼ିଓରେ ଆମେ ଡିଟେଲ୍ସ କହିବା। ଆଉ ନୂତନ ସରକାର ଯୋଉ ଆସିଛନ୍ତି, ନୂତନ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। କିଛିଟା ନିୟମ ମଧ୍ୟ ଆପଣଙ୍କୁ କହିବେ। ଯୋଉମାନେ ଖରିଫ ଚାଷୀ ଫାର୍ମର ଅଛନ୍ତି, ଖରିଫ ଧାନ ଚାଷ ବିକ୍ରୟ ପାଇଁ ମଣ୍ଡିରେ କିପରି ରେଜିଷ୍ଟ୍ରେସନ କରିବେ, ବିକ୍ରୟ ପାଇଁ କ'ଣ ଗାଇଡଲାଇନ ଅଛି, ସବୁ ମୁଁ ଭିଡ଼ିଓରେ ଆଗକୁ ଡିଟେଲ୍ସ କହିବି। ଆଉ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯୋଉମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଏପରି ଭାବେ ଆପଣ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଆସନ୍ତୁ ଜାଣିବା କିପରି ଆପଣ ଖରିଫ ଧାନ ଚାଷ ବିକ୍ରୟ କରିପାରିବେ। ଯୋଉମାନେ ଚାଷୀ ପଞ୍ଜୀକରଣ କରିନାହାନ୍ତି ବା ଯୋଉମାନେ ଆଗରୁ କରିଛନ୍ତି ସେ ମଧ୍ୟ ନୂତନ ଭାବେ କରିବାକୁ ବାଧ୍ୟତାମୂଳକ ଓଡ଼ିଶା ସରକାର କହିଛନ୍ତି, ଯୋଉଟା କି 19 ତାରିଖରୁ ଆରମ୍ଭ, 19/7 ଅଗଷ୍ଟ 20 ଅଗଷ୍ଟ ମାନେ 20/8 ପର୍ଯ୍ୟନ୍ତ ଆପଣମାନେ ମାସେ ଟାଇମ ଭିତରେ ଆପଣ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କୋଉଠି କରିବେ? ଏଠି ଅନଲାଇନ ଅଫଲାଇନ ଦୁଇଟା ଭାବେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଅଫଲାଇନ ଏପରି ଫର୍ମ ଆପଣ ରେଜିଷ୍ଟ୍ରେସନ କରିବେ ଫିଲ୍ଅପ୍ କରିକି ଆପଣ ନିକଟସ୍ଥ ଯୋଉ BAO ଯୋଉ ବ୍ଲକ ଏଗ୍ରିକଲଚର ଅଫିସର ତାଙ୍କ ପାଖରେ ନେଇ ଦେଇପାରିବେ। ଆପଣଙ୍କର ସମବାୟ ସମିତିରେ ଦେଇପାରିବେ, ଆପଣଙ୍କ ଜଳ ସମବାୟ ସମିତିରେ ଦେଇପାରିବେ, ଯୋଉଠି ମଧ୍ୟ ଆପଣ ଫର୍ମ ଦେଇପାରିବେ। ତ ଏ ଫର୍ମ ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଡକୁମେଣ୍ଟ, ଅନଲାଇନ ଆବେଦନ କଲେ କ'ଣ କ'ଣ ରିକ୍ୱାରମେଣ୍ଟ ଡକୁମେଣ୍ଟ ମୁଁ ମଧ୍ୟ ଆଗକୁ କହିବି। ତ ଆପଣମାନେ ଦୁଇଟା ମୋଡରେ ଆପଣ ଫର୍ମ ଫିଲ୍ଅପ୍ ଚାଷୀ ପଞ୍ଜୀକରଣ କରିକି ଆପଣ ଧାନ ବିକ୍ରୟ କରିପାରିବେ। ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ 2-3ଟା ଡକୁମେଣ୍ଟ ଦରକାର। ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କ ପାଖରେ ଆଧାର କାର୍ଡ ଥିବା ଦରକାର। ଆଧାର କାର୍ଡ ସହିତ ଭ୍ୟାଲିଡ ମୋବାଇଲ ନମ୍ବର ଥିବା ଦରକାର, ଯୋଉଟା କି OTP ଆସୁଥିବ ମୋବାଇଲ ନମ୍ବରକୁ। ତ OTP ଥିବା ଦରକାର। ତାପରେ ଆପଣଙ୍କର ଖାତିଆନ, ଆପଣ ଯୋଉ ଜମି ଚାଷ କରୁଛନ୍ତି ତାଙ୍କ ଜମିର ଡିଟେଲ୍ସ ଥିବା ଦରକାର। ତ ଯୋଉମାନଙ୍କର ମାନେ ଭୂମିହୀନ ଚାଷୀ ଅଛନ୍ତି ସେମାନେ ମଧ୍ୟ ଅଧିକାରିତ ମାନେ ଲିଖିତ ଭାବେ ଆଣିବାକୁ ପଡିବ ଜଣେ ଭୂମିହୀନ ଚାଷୀ ବୋଲି। ତ ROR ଥିବା ଦରକାର ଆପଣଙ୍କ ପାଖରେ। ତାପରେ ଆପଣଙ୍କର ଜମି ମାଲିକ ପାଖରେ ଯଦି କୌଣସି କାମ କରୁଛନ୍ତି, ଜମି ମାଲିକର ସହାନୁମତି ପତ୍ର ଗୋଟେ ଦରକାର, ସେଇଟା ମଧ୍ୟ ଆପଣ ଲେଖିକି ଆଣିବାକୁ ପଡିବ ଯଦି ଆପଣଙ୍କ ଜମି ନାହିଁ। ତାପରେ ଆପଣ ଯଦି କୌଣସି ଆପଣଙ୍କ ରେକର୍ଡରେ କିଛି ନାହିଁ, ସେଇ ରେକର୍ଡଧାରୀଙ୍କ ମଧ୍ୟରେ ଯାହା ନାଁରେ ଅଛି ଜମି ତାଙ୍କଠୁ ମଧ୍ୟ ଆପଣ ସହମତି ପତ୍ର ଆଣିକି ଆପଣ ଆବେଦନ ପଞ୍ଜୀକରଣ କରିପାରିବେ। ତ ଏ ସରକାର ନୂଆ ପରିବର୍ତ୍ତନ କରିଛନ୍ତି, ଯୋଉଟା କି ଆପଣମାନେ ଚାଷ ବ୍ୟବସାୟ କରିବେ ତ ଆପଣଙ୍କର ଯୋଉ ପଇସା DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଧାର KYC, ଆପଣଙ୍କ ଆଧାର ଆଉ ଆକାଉଣ୍ଟ KYC ବାଧ୍ୟତା ଥିବା ଦରକାର। ତାପରେ ଆପଣ ରେଜିଷ୍ଟ୍ରେସନ କରିବେ। ଆପଣ ସେଇଟା ପ୍ରଥମେ ଯାଇ ବ୍ୟାଙ୍କରେ KYC କରିନେବେ। KYC କରିବା ଆଉ ବ୍ୟାଙ୍କ ଆଧାର ଲିଙ୍କ କରିବେ। ତ ଆଉ ଗୋଟେ କଥା ମୁଁ କହି ରଖୁଛି, ଯୋଉ ଆପଣମାନେ ବ୍ୟାଙ୍କ ଆଧାର ଲିଙ୍କ ଅଛି ନା ନାହିଁ ଆପଣ ଚେକ୍ କରିବାକୁ ମୁଁ ଗୋଟେ ଭିଡ଼ିଓ ବନେଇଛି, ମୋ ଡେସ୍କ୍ରିପସନରେ ଭିଡ଼ିଓ ଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆପଣଙ୍କ ଆଧାର ନମ୍ବର ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ, DBT ମାଧ୍ୟମରେ ଲିଙ୍କ ଅଛି ନା ନାହିଁ, ଆପଣମାନେ ଚେକ୍ କରିକି ଆପଣ ଜାଣିପାରିବେ କୋଉ ଆକାଉଣ୍ଟ ଅଛି। ତ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେବି, ଆପଣ ଚାହିଁଲେ ତ ଦେଖିକି ଜାଣିପାରିବେ। ବିକ୍ରି କରିବେ ଆପଣଙ୍କର DBT ମାଧ୍ୟମ ଆକାଉଣ୍ଟକୁ ପଇସା ଆସିବ। ତ ତାପରେ ନେକ୍ସଟ ହେଉଛି ଆପଣଙ୍କର ଆଖିର ସ୍କାନର ହବ, KYC ହବ। ଆପଣଙ୍କର ଯୋଉ ପଞ୍ଜୀକରଣ ସମୟରେ ଆପଣ ଯୋଉ ଅଫଲାଇନରେ ପଞ୍ଜୀକରଣ କରିବେ ମଧ୍ୟ, ତ ଆପଣ ସେଟା KYC ହବ। KYC ଆପଣଙ୍କ ଆଖିର ସ୍କାନର ଲାଗିବ, OTP ଆସିବ, KYC ହେଇକି ପଞ୍ଜୀକରଣ ହେଇପାରିବ। ତ ଆପଣଙ୍କ ଭ୍ୟାଲିଡ ମୋବାଇଲ ନମ୍ବର ତା ସହିତ ଆଧାର ଲିଙ୍କ ଥିବା ନିହାତି ଆବଶ୍ୟକ। ତ ଏତିକି ଡକୁମେଣ୍ଟ ଦରକାର ଆପଣ ପଞ୍ଜୀକରଣ କରିବାକୁ। ଯଦି କୌଣସି ପ୍ରକାର ଅସୁବିଧା ହେଉଛି ତ ଆପଣଙ୍କର ଗୋଟେ ସହାୟକ ନମ୍ବର ଅଛି 1967। ଏଇଟା ଆପଣ ଚାହିଁଲେ ଆପଣ ଯୋଗାଯୋଗ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଆପଣ ସ୍ଥାନୀୟରେ କୌଣସି ପ୍ରକାର ଚାଷୀ ପଞ୍ଜୀକରଣ କରିବା ପାଇଁ ଆପଣ ବ୍ଲକ ଏଗ୍ରିକଲଚର ଅଫିସର କୌଣସି ପ୍ରକାର ଅସୁବିଧା କରୁଛନ୍ତି କିମ୍ବା ଆପଣଙ୍କର ସେଠି ସୁବିଧା ନାହିଁ ଅଫଲାଇନ ଫର୍ମ କିମ୍ବା ଚାଷୀ ପଞ୍ଜୀକରଣ କରିବା କୌଣସି ପ୍ରକାର ବାଧା ହେଉଛି, ଆପଣ ଏଠି ଯୋଗାଯୋଗ କରିପାରିବେ। ତ ଆପଣ ଯଦି ଅନଲାଇନ ମୋଡରେ ଆପଣ ଫର୍ମ ଫିଲ୍ଅପ୍ କରିବା ଚାହିଁବେ, ଆପଣ ଏଠି www.foododisha.in এই ସାଇଟ୍ ମୋ ଡେସ୍କ୍ରିପସନ ଲିଙ୍କ ଦେବି। ଆପଣ ଏଇ ସାଇଟ୍କୁ କ୍ଲିକ୍ କଲା ପରେ ଏପରି ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଆପଣ ଦେଖନ୍ତୁ ଏଠି ସବୁ ତଳେ ଅଛି ଚାଷୀକରଣ, ଏଠି କ୍ଲିକ୍, ଏଟା ଅନଲାଇନ ମୋଡ, ଏଠି ଅନଲାଇନ ମୋଡ। ଆଉ ଯଦି ଆପଣ ଫର୍ମ ଚାହୁଁଛନ୍ତି ଏଟା ଅଫଲାଇନ ଅଛି, ଏଠି ଫାର୍ମର ରେଜିଷ୍ଟ୍ରେସନ ଫର୍ମ ମାରିବେ, ଫାର୍ମର ରେଜିଷ୍ଟ୍ରେସନ ଫର୍ମ ପଳେଇ ଆସିବ। এই ଫର୍ମ ଆସିଲା ପରେ ଏଠି ଆପଣ ଫିଲ୍ଅପ୍ କରିବେ। ଏଠି ଫିଲ୍ଅପ୍ କରି ଆପଣଙ୍କ ଜିଲ୍ଲା ଦେବେ, ତହସିଲ ଦେବେ, ଆପଣ ନାମ ଲେଖିବେ, ଆପଣଙ୍କର ଡିଟେଲ୍ସ ଯାହା ଯାହା ଲେଖା ହେଇଛି, ଆପଣଙ୍କ ସହରାଞ୍ଚଳ ଗ୍ରାମ ପଞ୍ଚାୟତ ନାମ, ଗ୍ରାମର ନାମ, ମାନେ ନିଜର ନାମ, ଏ ସବୁ ଡିଟେଲ୍ସ ଲେଖା ହେଇଛି। ଆପଣଙ୍କର ଏଠି ଜମିର ଡିଟେଲ୍ସ ଦେବେ। ଏଠି 1 2 3 4 ଲେଖା ହେଇଛି। ଆପଣ ଏଠି 1 2 3 4 ଜାଗାରେ ଆପଣ ଜମିର ତହସିଲ ନାଁ ଲେଖିବେ,
ଆପଣ ରେଭିନ୍ୟୁ ସର୍କଲ ନାଁ ଲେଖିବେ। ଏବେ ଆରଓଆର ଡିଟେଲ୍ସ ଲେଖା ହେଇଛି। ଆପଣ ଆରଓଆର ରେ ମୁଁ ଆପଣଙ୍କୁ ଦେଖେଇ ଦଉଛି ଆରଓଆର ରେ କଣ ଲେଖା ହେଇଛି ଆପଣଙ୍କର। ଏଠି ଆପଣଙ୍କର ପ୍ଲଟ ନମ୍ବର ଲେଖିବେ, ଜମି ମାଲିକ ନାମ ଲେଖିବେ। ଏଠି ଜମି ଯଦି ଆପଣଙ୍କ ନାଁରେ ଅଛି ଆପଣ ସାଇନ କରିବେ, ଯଦି ନାହିଁ ଆପଣଙ୍କର ଯିଏ ଓନର ତାଙ୍କ ସାଇନ କରାଇବେ, ଏଠି ଦସ୍ତଖତ କରାଇବେ ଏଠି। ତାପରେ ଏଠି ଡିଟେଲ୍ସ ଜମି ମାଲିକ, ଜମି ମାଲିକର ଆଧାର ନମ୍ବର ଲେଖିବେ, ଜମି ମାଲିକ ମୋବାଇଲ ନମ୍ବର ଲେଖିବେ, ଜମିର ପରିମାଣ କେତେ ଅଛି, ଏଇ ସବୁ ଡିଟେଲ୍ସ ଆପଣ ପାଇବାକୁ ଗଲେ ଆପଣ ନିଜର ଆରଓଆର ଖାତା ନମ୍ବର ରହୁଛି। ଦେଖନ୍ତୁ ଆରଓଆର ଆପଣଙ୍କୁ କାଢିକି ପରି ଆପଣ ଦେଖିପାରିବେ, ଏଇଟା ଖାତା ନମ୍ବର ରହୁଛି। ତାପରେ ଏଠି ଆପଣଙ୍କ ନାଁ, ଯିଏ ଓନର ତାଙ୍କ ନାଁ ରହିବ, ଏଠି ତାଙ୍କ ବାପାଙ୍କ ନାଁ ରହିବ। ତାପରେ ଏଠି ଜମିର ପରିମାଣ ଦେଖିବେ, ଏଠି ଲେଖା ହେଇଛି 7 ଡେସିମିଲ୍ ଅଛି, ଯୋଉଟା କି ଏଠି ଲେଖା ହେଇଛି ହେକ୍ଟର ରେଟ୍ ଲେଖା ହେଇଛି। ତାପରେ ଏଠି କଣ କିସମ ପ୍ଲଟ, ଏଠି ଆପଣଙ୍କର ଚାଷ ଜମି ଲେଖା ହେଇଥିବ ଲେଖିବେ। ଏଠି ଆପଣ ପ୍ଲଟ ନମ୍ବର, ପ୍ଲଟ ନାଁ ଏଠି ଲେଖା ହେଇଛି। ଡିଟେଲ୍ସ ଏଠି ଫର୍ମ ଫିଲଅପ ବେଳେ ଏଠି ଦେଇଦେବେ, ସବୁ ଲେଖା ହେଇଛି ଯାହା ଡିଟେଲ୍ସ। ତହସିଲ, ମୌଜା, ଏଠି ତହସିଲ ଆପଣଙ୍କର ଦେଖନ୍ତୁ ତହସିଲ ଲେଖା ହେଇଛି, ଏଠି ତହସିଲ ଆପଣ ତହସିଲ ଦେଇଦେବେ। ମୌଜା ଯାହା ଅଛି ମୌଜା ଦେଇଦେବା, ଥାନା ଦେଇଦେବେ, ତ ଜିଲ୍ଲା ଯାହା ଅଛି ଦେଇଦେବେ। ଆପଣ ଆରଓଆର ଦେଖିକି ଆପଣ ଯାହା ଡିଟେଲ ସଠିକ ଭାବେ ଲେଖିବେ। ତାପରେ ଓନର ଯାହା ନାଁ ଲେଖା ହେଇଛି ଲେଖିଦେବେ। ଏଥିରେ ଆପଣ ଫୁଲ ଫର୍ମ ଫିଲଅପ କରିବେ ଷ୍ଟେପ ବାଇ ଷ୍ଟେପ। ଓଡିଆର ଫର୍ମ ଅଛି, ଫର୍ମ ନମ୍ବର ମୁଁ ଡିସ୍କ୍ରିପସନ ଲିଙ୍କରେ ଦେବି, ଆପଣ ଚାହିଁଲେ ମଧ୍ୟ ଆକୁ ଡାଉନଲୋଡ କରିପାରିବେ। আর লিঙ্ক ଦେବି, ଆପଣମାନେ ଡାଇରେକ୍ଟ କ୍ଲିକ୍ କଲା ପରେ ଏଇ ଫର୍ମ ପାଖକୁ ଆସିକି ଡାଉନଲୋଡ କରି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଏଇ ଫର୍ମ ଫିଲ୍ଅପ୍ କରିପାରିବେ। ଫର୍ମ ଫିଲ୍ଅପ୍ କରିକି ଆପଣ ବିଏଓ ଯୋଉ ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କୁ ଦେଇପାରିବେ। ଆପଣଙ୍କର ଯୋଉ ସମବାୟ ସମିତି ଅଛି ସେଠି ଦେଇପାରିବେ। ଆପଣ ପାଣି ସମବାୟ, ଜଳ ସମବାୟ ସମିତି ସେଠି ଦେଇପାରିବେ। ଆପଣ ବ୍ଲକ ଅଧୀନସ୍ଥ ବ୍ଲକ ଅଫିସର ମଧ୍ୟ ଦେଇପାରିବେ। ସବୁ ଜାଗାରେ ଅଫଲାଇନରେ ଦେଇପାରିବେ। ତ ଏଇଟା ଅଫଲାଇନ ମୋଡରେ କହିଲି ଆପଣମାନେ କିପରି ଫର୍ମ ଫିଲ୍ଅପ୍ କରିବେ। ଏଠି ଆପଣ ସାଇନ କରିବେ, ଆପଣ ନିଜ ସାଇନ, ଚାଷୀଙ୍କ ନିଜ ଟିପ ଚିହ୍ନ ସାଇନ ଦିଟା ଦରକାର, ସାଇନ କରିବେ ଏଠି। ତାପରେ ଏଠି ଆପଣଙ୍କର ବ୍ଲକ ଅଫିସରେ ଏଠି ଆପଣଙ୍କର ଆପ୍ଲିକେସନ ନମ୍ବର, ସେ ଆପଣଙ୍କୁ ଏଇଟା ଚିରକୁଟ ଭଳିଆ ଗୋଟେ ଆପଣଙ୍କୁ ଦେବେ, ଯୋଉଟା ରଖିବେ ଆପଣଙ୍କ ଆପ୍ଲିକେସନ ନମ୍ବର, ଫର୍ମ ନମ୍ବର ଦେବେ, ଆପଣ ସେଟା ରଖିବେ। ତ ଆପଣ ଆଗକୁ ଏଇଟା କାମରେ ଆସିପାରିବେ। ତ ଏଇଟା ଅଫଲାଇନ ଫର୍ମ ମୋଡ ଆପଣ ଜାଣିପାରିଲେ କିପରି ଆବେଦନ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ଆବେଦନ କରିବେ। ତାପରେ ଆଉ ଗୋଟେ ନେକ୍ସଟ ହଉଛି ଅନଲାଇନ ଆବେଦନ। ଅନଲାଇନ ଆବେଦନ କରିବାକୁ ଗଲେ ଏଠି ଆପଣଙ୍କ ଦେଖନ୍ତୁ ଚାଷୀ ପଞ୍ଜୀକରଣ ପାଇଁ ଏଠି କ୍ଲିକ୍ କରନ୍ତୁ ଲେଖା ହେଇଛି, କ୍ଲିକ୍ କରନ୍ତୁ। ଏଇଟା ଯେହେତୁ ଏବେ ଟିକେ ସାଇଟ୍ କାମ କରୁନି, ଏଇଟା ଆପଣ ଅଫଲାଇନ କଲେ ବେଟର ହବ। ଅନଲାଇନ ଖୋଲୁନି ଠିକରେ, ତ ମୁଁ ଅନଲାଇନ ଟ୍ରାଏ କରୁଛି, ବର୍ତ୍ତମାନ ସାଇଟ୍ ଖୋଲୁନି। ଆପଣ ଏଇଟା ଅଫଲାଇନରେ କରିପାରିବେ। ଆବେଦନ ଟ୍ରାଏ କରିବେ, ଯେତେବେଳେ ଆପଣ ଯଦି ଅଫଲାଇନ ଅନଲାଇନ କରିବାକୁ ଟ୍ରାଏ କରିବେ, ଯଦି ଖୋଲିଗଲା ତ ସାଇଟ୍ ଖୋଲିଲେ ସେଠି ଆବେଦନ କରିପାରିବେ, ଅନଲାଇନ ଫିଲ୍ଅପ୍ କରିପାରିବେ। ଏଠି ସାଇଟ୍ ନଟ୍ ରିଚ୍ ରଖୁଛି, ସାଇଟ୍ ପ୍ରୋବ୍ଲେମ ଅଛି, ଖୋଲୁନି। ଯେହେତୁ ମୁଁ ଅନଲାଇନ ଆବେଦନ କରି ଆପଣଙ୍କୁ ଦେଖେଇ ପାରୁନି, ତ ଏଟା ଅଫଲାଇନରେ କରିଦେବେ। ତ ଅଫଲାଇନରେ ଫିଲ୍ଅପ୍ କଲା ପରେ ଆପଣମାନେ ଧାନ ବିକ୍ରି କରିପାରିବେ, ଆପଣ ପଇସା ମଧ୍ୟ ସଠିକ ଭାବେ ପାଇପାରିବେ। ଆଉ ପଇସା ଯୋଉ ହେରଫେର ହେଇଯାଉଥିଲା, ଅଲଗା ଲୋକ ନେଇଯାଉଥିଲେ, ଆପଣଙ୍କୁ ପଇସା କାଟି ଦଉଥିଲେ, ଏହା ଦ୍ୱାରା ଆପଣ କାଟି ପାରିବେନି। ଆପଣଙ୍କ ଓଜନ ଯାହା ହେଲା ସେଇ ହିସାବରେ ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଡାଇରେକ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ପଠେଇବ। ଆପଣ କୋଉ ଡିଲର ଠାରୁ ନବାର ନାହିଁ, ଡିଲର ଠାରୁ ଆପଣ ନେଇପାରିବେନି, ଆପଣ ଡାଇରେକ୍ଟ ଆପଣ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆପଣ ଆକାଉଣ୍ଟକୁ ପଇସା ଆସିବ, ଯୋଉଟା କି ଆପଣ ପାଇପାରିବେ। ତ ଏଥର ପ୍ରୋ ପ୍ରୋସେସ ଆପଣମାନେ ଯୋଉମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ କରିବେ। ଆଉ ଯୋଉମାନଙ୍କର ଚାଷୀ ଭାଇ ମାନଙ୍କୁ ଦି ତିନିଟା କଥା କହୁଛି, ଯଦି ଆପଣମାନଙ୍କର ଚାଷ ଜମି ଯୋଉଟା କି ଆଗରୁ କହିଥିଲେ ନାହିଁ, ଆପଣଙ୍କର କାମ କରୁଛନ୍ତି, ତାପରେ ସେ ମାଲିକ ମାନଙ୍କର ସହମତି ଦରକାର। ଯଦି ତାଙ୍କ ସହମତିରେ ଆପଣ ଚାହିଁଲେ ଚାଷ କରିକି ପଇସା ପାଇପାରିବେ, ଯଦି ସହମତି ନାହିଁ ଆପଣ ପାଇପାରିବେନି। ତାଙ୍କ ସହମତି ନିହାତି ଆବଶ୍ୟକ। ଆଉ ଯାହାର ଜମି ଅଛି ତାର କିଛି ଆବଶ୍ୟକ ନାହିଁ, ସେ ନିଜେ ଅନଲାଇନ ଫର୍ମ ଏଠି ଫିଲ୍ଅପ୍ କରିକି ନିଜ ହିସାବରେ ଦେଇପାରିବେ। ବ୍ଲକ ଅଫିସ, ଇଏ ଅଫିସ, ବ୍ଲକ ଅଫିସ, ଆପଣଙ୍କର ଜଳ ସମବାୟ ସମିତି, ଆପଣଙ୍କର ବିଓ ସାରଙ୍କୁ ଦେଇପାରିବେ ଫର୍ମ ଫିଲ୍ଅପ୍ କରିକି। ତ ଏହା ଥିଲା ଫୁଲ୍ ପ୍ରୋସେସ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା କିପରି ଲାଗିଲା ନିଜର ମତାମତ ଜଣାଇବେ। ପୁଣି ଦେଖା ହବ ତ ନୂଆ ଭିଡ଼ିଓରେ।